मैं ऑमलेट खाऊंगा। मैं वो परिस्थिति मनीष को बताई थी, ये अंडा भी फटे दिए। ओह नो, आओ सिखा तुम्हें अंडे का पंडा, ये नहीं कोई प्यारे मामूली अंडा, कुकुड़ा अंडा की कोई छो अंडा ना बहुत अंडा सुना अंडा की रूपा अंडा सुना अंडा थे नहीं सुना अंडा वो रोड रोड अच्छी रोड है ऐसे कंटेंट आ है ही नहीं नहीं सुना अंडा वाला का चला चित्र विचित्र कर चला तमने आओ सिखा मन करो एमती अंडा फटो फटो गोटे अधा चिंडे आनीपड़ो कि खुशी चिंडा कौन करिया रखिया पोषिया जिट्टी बिटी अंडा जो रखा ही कि जिट्टी बिटी छुआ बाहर थे छुआ बाहर की घर जाए बोलते मम्मी पीसी कन गलता बाउंस गंगाधर साहू एंड कनक बंदे मातर आग जानुरी छब्बीस अगस्ट पंद्रह हेले देश पदार्थ गीत बाजी आम प्लानिंग पड़ेगा सांग मानते टाइम माओवादी एवं कि आतंकवादी एवं कौन कर गोटे गोटे पथर थे ना गोटे गोटे ये बंदूक से छड़ी मारे हाँ मारद गोटे अलग प्रकार चार्ज थे मैगी मसला मैगी मसला एड कर देखा टेस्ट कि ସେତେବେଳେ ଅଲଗା ମଜା ଥିଲା ଆମର ନେପାଳୀ ସେତେବେଳେ କହିବ ଓ ସିଏ ସେତେବେଳେ ଗୋଟେ ଆତଙ୍କବାଦୀ ପ୍ଲାନିଂ ଦ୍ୱାରା ପକାଇବ ସିଏ କେମିତି କଥା କହିବ ଜାଣିଛ ନାଇଁ ସେ କହିବ କହିବ ସେ କଣ କହିବ କହିଲ ତାର ସଦାବେଳେ ସେ କହିବ କହିବ ଆମେ ଏମିତି ବାଦାମ ଭଜା ଧରିକି ଆସିକି ସେ ଭିତରେ ବମ୍ ଫମ୍ ରଖିଥିବା ଆଉ ଏମିତି ସବୁ ଲୋକ ଗଳି ମୁଁ କହିଲି ଛଡ଼ା ତୁ ମୁଁ କହିଲି ତୁ ଛଡ଼ା ଆତଙ୍କବାଦୀ अजय देव के बेटे शाका अजय बेदम आमे नहीं हो शाका है गायु शाका है गया सी ओए ओए सुरी गयो आतंकवादी की प्रेम कहानी नहीं होती है प्रेम है पागल है आवारा पागल है ओए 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 इतना ओए ओए ले जाड़ा है जीवा वीडियो आज बना किए देखु न देखु आम पिला छुआ जी का देखिए यूट्यूब रिला छुआ बाहर पड़े यूट्यूब रिला छुआ बाहर पड़े जिते घाट अंडा टाते से फुल हलदी सौद्रे आड कर गैस पेट हो नो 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 भूल कथा हलदी रोग प्रतिरोधक शक्ति रोग प्रतिरोधक शक्ति अच्छी क्षीर हलदी भाई तो जदि नौजेस्ट कर गणेश भाई बोली जड़े ब्रह्मपुर भाई जिम्रे मत सजेस्ट कर भाई बढ़िया जिन सजेस्ट कर पीने के दिन है बहुत दिन आर वर्ष लॉकडाउन टाइम पूर्व पिया बर्षे क्षीर हलदी पीयर
ଯେତେବେଳେ ତ ଏଥର ପିଇବାକୁ ଇଚ୍ଛା ହବ ୟୁଟ୍ୟୁବ କୁ ପଳେଇ ଆସିବି ଆଉ ତମେ ୟୁଟ୍ୟୁବ କୁ ପିଇ ଦଉ ଦସ୍ୟୁ ରତ୍ନାକର ବାଲ୍ମୀକି ଥିଲେ ସେ ବି ପିଇଥାନ୍ତେ ବଟ୍ ସେ ଅଲରେଡି ଜବ୍ରେ ପଳେଇଲେଣି ଦସ୍ୟୁ ରତ୍ନାକର କଥା ମନେ ପଡ଼ୁଛି ବହୁତ ଯେ କ'ଣ କରିବା ଦସ୍ୟୁ ରତ୍ନାକର ତ ଆମକୁ ଭୁଲିଗଲେଣି ସେ ତାଙ୍କ ଗ୍ରନ୍ଥ ଲେଖିବାରେ ରାମାୟଣ ଲେଖିବାରେ ଇଏ କ'ଣ ପିଜା ଭଳିଆ ଦେଖାଗଲାଣି ଡାଲି ଏପଟ ସାଇଡ଼ରେ ରହିଛି ଭାତ ଡାଲି ଅଣ୍ଡା ଆମ୍ବଳା ବହୁତ ସମୟ ଲାଗିଗଲାଣି ଫାଷ୍ଟଫୁଡ଼ ହେଇକି ଯୋଡ଼ା ଦୁନିଆ ହେଇଯିବ ବହୁତ ଦିନ ପରେ ଗୀତଟା ମନେ ପଡ଼ିଲା ନାଇଁ ଗୁଲଶନ ମେ ଗୁଲ ଖେଳତେ ହୁଲସନ ଗୁଲ ଖେଳ ତୁ କଣ କହୁଛ ଏଇଟା ପରଫେକ୍ଟଲି ପରଫେକ୍ଟଲି ଲେଉଟିବ ନା ଭାଙ୍ଗିଯିବ ଲେଉଟିବ ଲେଉଟିବ ପରଫେକ୍ଟଲି ଲେଉଟିବ ନା ମତେ କାଇଁ ଦେଖିଆଯାଉ ଭାଙ୍ଗି ଯାଇବି ପାରେ ସେଇଥିପାଇଁ କହୁଥିଲି ଡବଲ କରିଦେବା ନହେଲେ ନା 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 ମୋର ସିଙ୍ଗିଲ ପାଞ୍ଚ ପାଞ୍ଚଟା ଅଣ୍ଡା ଗୋଟେ ଥର ଦେଖିବା ଆଜି ପଞ୍ଚୁ ପାଣ୍ଡବ ଓଲଟିବେ ଓଲଟିବେ ପଞ୍ଚୁ ଅଣ୍ଡବ ପଞ୍ଚୁ ଆଣ୍ଡବ ଆଣ୍ଡବ ପଞ୍ଚୁ ଅଣ୍ଡାମ ପଞ୍ଚୁ ଅଣ୍ଡାମ ଓଲଟା ଥର ହେଇଯିବ ଓଲଟି ଓଲଟି ଆରାମସେ ଓଲଟିବ ବ୍ରାଉନି କଲର୍ ପଡ଼ିନି ପଡ଼ିଗଲା ଦେଖାଯାଉଛି ପୋଡ଼ିଲା ଭଳିଆ କାଲି ଗୋଟେ ରାତିରେ ଗୋଟେ ଭିଡିଓ ଦେଖୁଥିଲି ସେ ଚାଇନାର ନା କୋଉଠି ଇଣ୍ଡୋନେସିଆ ଗୋଟେ ଆଇଟମ ମାନେ ଇଡ଼ଲି ଛାଞ୍ଚରେ ଯେମିତି ସେ ଚପଷ୍ଟିକରେ ହେଇଛି ଏମିତି ଏତେ ଅଣ୍ଡା ଗୁଡ଼ାକ ପକେଇକି ରାଉଣ୍ଡ ମାନେ ଗୋଲ ଗୋଲ କରିଛି ମୁଁ ଦେଖିଛି ଇଟିଲି ଛାଞ୍ଚରେ ପକେଇ ଦେବ ଚପଷ୍ଟିକରେ ଏତେ ସ୍ପିଡ୍ ସେ କରିବ ଭାଇ ତାକୁ ଅଣ୍ଡା ଇଟିଲି ତାକୁ କହୁଛନ୍ତି ମଟନ ତା ମଝିରେ ପୁଣି ଚିକେନ ର ପିସେସ ହେଲା ଚିକେନ ପିସ ଦେଇକି ଭାଇ ଅଣ୍ଡା ଆମଲେଟ୍ ହେଇଗଲା ଦେଖିକି ତ ତମ ପାଟିରୁ ନାଳ ହଉ ପୋଡ଼ା ଆକ୍ଚୁଆଲି ଏଇଟା ପୋଡ଼ି ହେଇଯିବ ଲାଗିବ ପୋଡ଼ି ପୋଡ଼ିବୁନି ଏଇଟା ବଢିଆ ପରଫେକ୍ଟ ଟେଷ୍ଟ ଲାଗିବ ଖାଇଲେ ହିଁ ଲାଗିବ ହଉ ଆମେ ତ ନିଜେ କରିଛୁ କୋଉ ହୋଟେଲରୁ ମଗେଇଛୁ ଏତେ ଟେନ୍ସନ୍ ଆଉ ଏତିକି ଅଣ୍ଡା ଆମଲେଟ୍ ଗୋଟେ ହୋଟେଲରୁ ମଗେଇବ
ଡାଲି ଟିକେ ଫୁଟା ହବ, ତେଲ ଟିକେ ଅଧିକ ହେଇଗଲା, ଡାଲି ଫୁଟିବା ପାଇଁ ରଖିଲେ ତ କିଛି ହବନି ଆଉ। ତମେ ଆଜି ନ ଆସିଥିଲା ମୋର ଭେଜିଟେବୁଲ ଉପମା ଖାଲି ରାତିରେ ବୋଲି ନା ନା ମୁଁ କାଲି ସକାଳୁ ବୋଲି କାମ ମନ୍ଦିର ଡେଲି ବର୍ଡିଂ ଗରିବ ହବା କରିବାକୁ ପଡିବ, ସେଟା ଗୋଟେ କାମ ଭିଡ଼ିଓ ପଢ଼ିନି ବହୁତ ଦିନ ହେଲା, ଷ୍ଟାର୍ଟିଂ ବହୁତ ପକେଇବାର ଅଛି, ଆଜି ବସିବା କାମରେ ଭୋଜି ଭାତ ତ ହେଲା ମାନେ ଫାଷ୍ଟ ପିଲାଙ୍କର ମଦ ନାଲି ପାଣି ଟିକେ ନହେଲେ ପିଲା ଆଇବେନି, କଣଟା ହଉ ନବ ମଦ ମଦ ଉପରେ ଯଦି ଟପିକ ନାହିଁ ସେଟା ଭୋଜି ନୁହଁ।